ଦୋସ୍ତ, ନମସ୍କାର। ମୁଁ ଶେଖ ତୋରାବାଲି, ଏଲ୍ ଟି ଭି ଟ୍ରୁଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୋସ୍ତ, ଆଜି ପୁଣି ଏକ ନୂଆ ସମ୍ବାଦ, ସେ ବାତ୍ୟା ଉପରେ ଆଧାରିତ। ନିସର୍ଗ ବୋଲି ଏକ ବାତ୍ୟା, ଯେଉଁଟା ତାଣ୍ଡବ କଲା ଗୁଜୁରାଟ ଏବଂ ମହାରାଷ୍ଟ୍ରରେ। ବମ୍ବେରେ ଯେଉଁ ଅବସ୍ଥା କଲା, ଦେଖିଲେ ଆପଣମାନେ ବିଶ୍ୱାସ କରିବେନି। ଦୋସ୍ତ, ଏମିତି ଭଲ ଭଲ ଖବର ପାଇବା ପାଇଁ ଆପଣମାନେ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦୋସ୍ତ, ଗୋଟେ ସବସ୍କ୍ରାଇବ୍ କରିନେଲେ ଯେଉଁ ନ୍ୟୁଜ୍ଟି ମୁଁ ପଠାଇବି, ସର୍ବପ୍ରଥମେ ଆପଣମାନେ ହିଁ ପାଇବେ। Thank you ଦୋସ୍ତ। ଆସନ୍ତୁ ଦେଖିବା ଏଇ ନ୍ୟୁଜ୍ଟି। ଏ ଯେଉଁ ବାତ୍ୟା ଗଲା ନିସର୍ଗ, ଏ ବାତ୍ୟାର ଏହା ପୂର୍ବରୁ ଗୋଟେ ବାତ୍ୟା ଆମ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଯାଇଛି, ଯେଉଁଟାର ନାଁ ହେଉଛି ଅମ୍ଫାନ। ଅମ୍ଫାନ ଯେମିତି ଗୋଟେ ତାଣ୍ଡବ ରଚିଲା ପଶ୍ଚିମବଙ୍ଗ କଲିକତାରେ ଏବଂ ଆମ ଓଡ଼ିଶାର ମଧ୍ୟ ବାଲେଶ୍ୱର ଜିଲ୍ଲା ଏବଂ କଟକ, ଭୁବନେଶ୍ୱର ଚାରିଆଡ଼େ ଯେମିତି ଗୋଟେ। ଆମର ତ ପୁରୁଣା ଅଭ୍ୟାସ ଅଛି ବାତ୍ୟା ସହିତ ମୁକାବିଲା କରିବା, କିନ୍ତୁ ଏଇଟା ପ୍ରାୟ ମୁମ୍ବାଇ ଲୋକ, ମହାରାଷ୍ଟ୍ର ଲୋକ, ଏମାନଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ବା ନୂଆ ଘଟଣା ବୋଲି ଆମକୁ ଧରି ନେବାକୁ ପଡ଼ିବ। କାରଣ ଦୀର୍ଘ 130 ବର୍ଷ ପରେ ଏହି ପ୍ରକାର ଗୋଟେ ବାତ୍ୟାର ମୁକାବିଲା କରିଛନ୍ତି ସେମାନେ। ଦୋସ୍ତ, ଏଇ ବାତ୍ୟାରେ ଗଛ ଭାଙ୍ଗି ପଡ଼ିଛି, ଘରଦ୍ୱାର ଛପର ଉଡ଼େଇ ନେଇଛି, ଯେଉଁଟା ଆପଣମାନେ ଏଇ ଲାଇଭ୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଦୋସ୍ତ, ଏଇ ବାତ୍ୟାର କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ବହୁତ। ଏଠାରେ ପ୍ରାୟ 110ରୁ 120 କିଲୋମିଟର ଗତିରେ ପବନ ବହିଥିବାର ଜଣାପଡ଼ିଛି। ଦୋସ୍ତ, ଏଇ ବାତ୍ୟାଟି ସୃଷ୍ଟି ହେଇଥିଲା କେଉଁଠି? ଏଇ ବାତ୍ୟାଟି ସୃଷ୍ଟି ହେଇଥିଲା ଆରବ ସାଗରରେ। ଦୋସ୍ତ, ଏ ଆରବ ସାଗରରେ ବାତ୍ୟାଟି ସୃଷ୍ଟି ହେଇ, ଦେଖନ୍ତୁ, ଗୁଜୁରାଟର ଆଂଶିକ ସ୍ଥାନ ଏବଂ ମହାରାଷ୍ଟ୍ରରେ ବହୁ ଜାଗାରେ ଇଏ ତାଣ୍ଡବ ରଚନା କରିଛି। ଦୋସ୍ତ, ଏ ବାତ୍ୟା ବହୁତ ଭୟାନକ ଥିଲା, ଯେଉଁଥିରେ ଆପଣମାନେ ଏ ଭିଜୁଆଲ୍ ଦେଖିଲା ପରେ ଜାଣିପାରୁଥିବେ, ଛପର ଉଡ଼େଇ ନେଉଛି, କାର୍ ଉପରେ ଗଛ ପଡ଼ିଛି। ଏଠାରେ ପାଖାପାଖି ଆଠଟି ଏନ୍ ଡି ଆର୍ ଏଫ୍ team ମୁତୟନ କରାଯାଇଥିଲା। ଏମାନେ ସଙ୍ଗେ ସଙ୍ଗେ କାଟିକିରି ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଶାସନ ତତ୍ପର ଥିଲା, ଯାହାକି ତୁରନ୍ତ ମୁମ୍ବାଇ ପୋଲିସ ଏବଂ ବିଏମ୍ସିର କର୍ମଚାରୀମାନେ ଲାଗିପଡ଼ି ଏ ବାତ୍ୟାର ଯେଉଁ ଗଛ ଭାଙ୍ଗି ପଡ଼ିଛି, ଯେଉଁ ରାସ୍ତା ଅପରିଷ୍କାର ହେଇଛି, ତାକୁ ପରିଷ୍କାର କରିବାରେ ଲାଗିଛନ୍ତି। ଦୋସ୍ତ, ଏଠାରେ ତାର ଖୁଣ୍ଟ ପୁରା ବଙ୍କା କରିଦେଇଛି ଏବଂ ଟିଣ ଛପର ଘର ସବୁ ଉଡ଼େଇ ନେଇଛି। ଆଜବେଷ୍ଟସ୍ ଘର ମଧ୍ୟ ଉଡ଼େଇ ନେଇଛି। ଦୋସ୍ତ, ଏ ବାତ୍ୟା ବହୁତ ଭୟାନକ ବାତ୍ୟା ଥିଲା। ଏମିତି ତାଣ୍ଡବ ରଚିଲା, ଲୋକମାନେ ତ ପୁରା ଆତଙ୍କ ଭିତରେ ଥିଲେ। ପାଖାପାଖି ବହୁତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ନିଆଗଲା। ଏ ବାତ୍ୟା ପୂର୍ବରୁ ଯେଉଁ ଆମ ଜାଣିଛୁ, ସାରା ଭାରତବର୍ଷ କ'ଣ, ସାରା ବିଶ୍ୱରେ ଗୋଟେ ବିପଦ ଚାଲିଛି, ଯେଉଁ କରୋନା ଭାଇରସର ବିପଦ, ଏଇଥିପାଇଁ କରି ମଧ୍ୟ ମହାରାଷ୍ଟ୍ର ସରକାର ବହୁତ ହଇରାଣରେ ପଡ଼ିଗଲେ। କାରଣ ସେଠାରେ ସବୁ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର କରିଦେଇଥିଲେ, ଯାହାଫଳରେ ଲୋକମାନଙ୍କୁ ନେଇକି ନିରାପଦ ସ୍ଥାନରେ ରଖିବା ପାଇଁ ତାଙ୍କୁ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ିଲା। ତେଣୁ ଦୋସ୍ତ, ଦେଖନ୍ତୁ, ଗୋଟେ ଗଛ, ଏତେ ବଡ଼ ଗଛଟାଏ ମୂଳରୁ ଉପୁଡ଼ି ପଡ଼ିଯାଉଛି କେମିତି। ଆପଣ ଲାଇଭ୍ ଭିଡ଼ିଓ ଦେଖୁଥିବେ, ମୂଳରୁ ଉପୁଡ଼ି ପଡ଼ିଯାଉଛି। ଦୋସ୍ତ, ଏ ବହୁତ ଭୟାନକ ବାତ୍ୟା ଥିଲା। ତେଣୁ ଦୋସ୍ତ, ଏଇ ପ୍ରକାର ଭଲ ଭଲ ଖବର ଜାଣିବା ପାଇଁ ଏବଂ ତୁରନ୍ତ ଆପଣମାନେ ଦେଖିବା ପାଇଁ ଖୁବ୍ ଶୀଘ୍ର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଦୋସ୍ତ। ଆଉ ସବସ୍କ୍ରାଇବ୍ କଲେ ଯେଉଁ ଖବର ମୁଁ ଦେବି, ସର୍ବପ୍ରଥମ ଆପଣମାନେ ପାଇବେ। ଆଉ ଗୋଟେ ଲାଇକ୍, ଛୋଟ କରି ଲାଇକ୍ ଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଫଳରେ କ'ଣ ହେବ ନା, ଯେଉଁ ନ୍ୟୁଜ୍ ମୁଁ ଲୋଡ଼୍ କରିବି, ପ୍ରଥମେ ଆପଣମାନେ ଦେଖିବେ। ଦୋସ୍ତ, ଏ ବାତ୍ୟାରେ ତିନୋଟି ଜାହାଜ ଆସି ମୁମ୍ବାଇ ପାଖରେ ଲାଗିଥିଲା। ଯେଉଁ ଜାହାଜର ଅବସ୍ଥା ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ଦୋସ୍ତ, ହାଇଟାଇଡ଼୍ ମଧ୍ୟ ପାଣି ଏତେ ଜୋର ମାଡ଼ିଲା, ଯେଉଁ ଆସି ଧକ୍କା ଦେଲା, ମୁମ୍ବାଇବାସୀ କେବେ କଳ୍ପନା କରିନଥିଲେ ଯେ ଏହି ପ୍ରକାର ବାତ୍ୟା ଏତେ ତାଣ୍ଡବ ରଚିବ, ଏତେ ଜୋର ପବନ ହେବ ବା ଏମିତି ଗଛ ଉପୁଡ଼ିଯିବ। ସେମାନେ ବହୁତ ହଇରାଣ ହରକତ ସହିତ ଏହି ବାତ୍ୟାର ମୁକାବିଲା କରିଛନ୍ତି। ଯାହା ହଉ, ଏ ବାତ୍ୟାଟି ଆରମ୍ଭ ହୋଇଥିଲା ପାଖାପାଖି 2ଟା 2:30 ସମୟରେ ଆଉ ସେଠାରୁ ଲ୍ୟାଣ୍ଡଫଲ୍ କଲା ପରେ ପାଖାପାଖି 3 ଘଣ୍ଟା ଧରି ମହାରାଷ୍ଟ୍ର ମଧ୍ୟରେ ସିଏ ବହୁ ଜୋର ତାଣ୍ଡବ ରଚିଥିଲା। ଏବେ ବାତ୍ୟାର ପ୍ରଭାବ କମିଛି। ଏନ୍ଡିଆର୍ଏଫ୍ ଟିମ୍ ଯାଇ ତା ନିଜ କାମରେ ନିୟୋଜିତ ହୋଇଛି। ଆଉ ଇଲେକ୍ଟ୍ରିକ୍ ଖୁଣ୍ଟ ତ ଅବସ୍ଥା ନାହିଁ କହିଲେ ଚଳିବ, କାରଣ ପୁରା ବଙ୍କା ହେଇଯାଇଛି, ତାକୁ ସମୟ ଲାଗିବ। ପୂର୍ବରୁ ପ୍ରଶାସନ ତତ୍ପର ଥିଲେ, ଯାହାଫଳରେ ସେମାନେ ସଙ୍ଗେ ସଙ୍ଗେ ତାର ବ୍ୟବସ୍ଥା କରି ରଖିଥିଲେ। ବିଶେଷ କରି ହସ୍ପିଟାଲ ବା କ୍ୱାରେଣ୍ଟାଇନ୍ ସେଣ୍ଟର ବା ବାତ୍ୟାରେ ଯେଉଁ ପ୍ରଭାବିତ ଲୋକମାନଙ୍କ ନେଇ ରଖିଥିଲେ, ସେସବୁ ଜାଗାରେ ଜେନେରେଟର ଏବଂ ଇଲେକ୍ଟ୍ରିକ୍ ବ୍ୟବସ୍ଥା ରଖାଯାଇଥିଲା, ଯାହାଫଳରେ ସେମାନେ ଖୁବ୍ ଗୋଟେ ହଇରାଣ ହେଇନାହାନ୍ତି। ଏବେ ପ୍ରଶାସନ ତତ୍ପର ହେଇ ଚେଷ୍ଟା କରୁଛି ଖୁବ୍ ଶୀଘ୍ର କେମିତି କରେଣ୍ଟ ଫେରାଇବ। Thank you ଦୋସ୍ତ, all the best. Thank you ଦୋସ୍ତ। ଆମର ଏଇ ଚ୍ୟାନେଲଟିକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଗୋଟେ ବେଲ୍ ଆଇକନ୍କୁ ମଧ୍ୟ ଚିପି ଦିଅନ୍ତୁ। Thank you ଦୋସ୍ତ। ଯେଉଁ ଖବର ମୁଁ ଲୋଡ଼୍ କରିବି, ସର୍ବପ୍ରଥମ ଆପଣମାନେ ହିଁ ପାଇବେ। ଆଉ ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ କଲେ ଆପଣମାନେ ସର୍ବପ୍ରଥମ ଯେଉଁ ଖବର ଲୋଡ଼୍ କରିବି, ପ୍ରଥମେ ହିଁ ଆପଣ ପାଇବେ। Thank you ଦୋସ୍ତ, all the best, thank you.